जुहार नुआक एक्सप्रेस सागे मुई बेणु बुलेटिन आगे बढ़ामा हेले तार आगु नजर पकामा हेडलाइंस उपरे। पश्चिम ओडिशा ने बढ़ी चलीछे किडनी रोग, भिन भिन जिला ने सहस लोक शिकार, लोकंकर जीवन उपरे बढ़ुछे विपद, जह दिनु लागि रहीछे सचेतनतार अभाव। उपनिर्वाचन परे मुख्यमंत्री पहला पदमपुर गस्त, पाइकमाल पीएससी के सीएससी करबा नहीं घोषणा, पासरी गले एनएससी मान्यता प्रतिश्रुति, बछरे भितरे पदमपुर के जिला कर घोषणा परे भिन भिन जगानु तेजला जिला मान्यता दाबी। सरकारी बाबूंकर अजब नीति, जमी डिमार्केशन ने उल्टा पाल्टा, मालिकाना जमी नुहे, लोकंकु सरकारी जमीन नेबाके करुछन बाध्य, अभियोग कले नाइसुन बा पुलिस घटना तदन करी जमीन फिरे देबाके दाबी। प्रकृति प्रेमीक लागिर खुशी खबर, डेबीगढ़ हेबा व्याघ्र अभयारण्य, एनटीसीए मिलला मजूरी, सृष्टि करा जिबा 804 वर्ग किलोमीटर संरक्षित जंगल, विधिवत भावे पाइबा व्याघ्र संरक्षण प्रकल्प मान्यता। आरु टोलगेट ने चेकिंग समय ने गुटे क्विंटाल गंजेई जबत, दुई जन गंजेई चालानकारी गिरफ, बौद्धनु छत्तीसगढ़ चालान होता गंजेई, गंजेर आनुमानिक दाम प्राय 10 लाख टंका अनुमान। देखमा पूरा खबर। पश्चिम ओडिशा ने बढ़ी चलीछे किडनी रोग, भिन भिन जिला ने सहस लोक शिकार होउछन, लोकंकर जीवन उपरे विपद बढ़ुछे, जह दिनु लागि रहीछे सचेतनतार अभाव। आसुन देखमा रिपोर्ट। पश्चिम ओडिशा ने बढ़ी चलीछे किडनी रोग, भिन भिन जिला ने सहस लोक शिकार, लोकंकर जीवन उपरे बढ़ुछे विपद, जह दिनु लागि रहीछे सचेतनतार अभाव। किडनी रोगर डायबिटीज होछि प्रथम कॉज, तापर होछि बीपी हाइपरटेंशन, और तापर होछि ग्लोमेरुलर डिजीजेसटा जोटा रहूछि पेशेंट मानक। आम होछि एठी पेशेंट माने जेमती कार गोड़ फुला हो गला, कार पेशाबरे फेनो बाहरुछि, से सबू पेशेंट माने जदि चिकित्सा ठीक टाइम रे करै पारिबे हेले आमे किडनी रोग को रखि पारिबा। कैंसर परे यहादे हु बढ़ी चलीछे किडनी रोगींकर संख्या, पश्चिम ओडिशार भिन भिन जिला ने सहस लोक आक्रांत होउछन, दिन के दिन रोग बढ़ुथिबार बेलके लोकंकर जीवन उपरे विपद बढ़ुछे। सबुठानु बड़कता हैला आक्रांत होउथिबार लोके जानि नै पारबा, चिकित्सा ने विलम्ब होउथिबार बेलके रोगींकर जीवन उपरे प्रभाव पड़ुथिबार कहिछन भीमसार डाक्टर माने। खाली पायन रु ई रोग होउछे सेतकि नुहे, से भिन भिन कारण के नै करी किडनी रोग खूब कम समय ने बढ़ी चली छे। छोट बेले हेतिला ओ आधे 10 12 दिन हेला न मिनु भर्ती हिछु, यूरिन कमी हे दिला बुल्ला हॉस्पिटल के। सरकार चिकित्सा रे तो अवहेलता कले कले एबे सचेतना भी सरकार को पक्षर कोनिस प्रकार कराय गला नै। किडनी रोग गुटे बहुत बड़ रोग, ए रोगटा काहे कि पश्चिम ओडिसा रे अधिक काय विस्तार करूची, सरकार एथि प्रति सचेतन हवा कथा, लोकंकु सचेतन करिवा कथा एवं पदक्षेप नबार कथा जे याकु मूल मात्रा केमथि बंद करा जीवो। पश्चिम ओडिशा हउछे चासी मानकर इलाका, चासियार मूल्य श्रेणीर लोक जह रहिछन, ई लोक माने ही जह किडनी रोग ने पडुथिबार देखबा के मिलिछे। खेत ने काम करी खटुथिबार बेलके ई समाने ठीक अनुपात ती भल खाइबा नै मिलबा, जहार प्रभाव सीधा किडनी उपरे पडुछे। किडनी रोग बाबद ने सचेतनतार अभाव लागी रोगी संख्या बढ़ुछे, यहाँ दे इतार उपरे बुर्ला भीमसार डाक्टर माने अनुसंधान मूल करिछन। एबे जलवायु सब दूषित लाणी, से हिसाब से किडनी रोगी संख्या भी बढ़ी चलती, बरगढ़ बलांगीर सबुआड़ लोक आसुछन्ते, किंतु आमे स्वास्थ्य सेवा तांको जोगे दियेनु, खाली कागज कलम रे स्वास्थ्य सेवा चलीची। आम पानी भितर किछि रहौछि कि आम रोग माने आइडेंटिफाई करि पारु नहंती लोक माने, आगरु जेमती गोड़ फुला मु आपन को कहले गोड़ फुला फुली रही जाउछि केते पेशेंट मान को टिके हेले आसी करि डॉक्टर को देखेबा कथा। आ गोटे टर्म रहौछि हिस्ट्रेस नेफ्रोपैथी, सेटा एबे नुवा टर्म टा आसीछि, सेटा सेथिरे कोन होए कि जे माने चासी माने रहौछन्ती से माने टिके एक्सपोजर टा बेसी थाए किडनी रोग हेबा पई,
ତାପାଇଁ ଆମେ ଏଠି କରୁଛୁ, ଚିକିତ୍ସା କରୁଛୁ, କ'ଣ କରିବା କଥା କ'ଣ ନାହିଁ, କ'ଣ ଡାଇଟ୍ରି ଆଡ଼ଭାଇସ୍ କ'ଣ ଦେବା କଥା ପେସେଣ୍ଟମାନଙ୍କୁ, କେମିତି ରୋଗରେ ହେଇପାରିବ ଠିକ୍ ଆୱେର୍ନେସ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ଲୋକମାନଙ୍କୁ ଆସିକରି ମେଡ଼ିକାଲ କଲେଜ ଭିତରେ ଦେଖାଇବା କଥା, ଯଦି କିଛି ପ୍ରୋବ୍ଲେମ୍ ହେଉଛି ଓଭର୍ ଦି କାଉଣ୍ଟର ଡ୍ରଗ୍ ନ ନେଇକରି, ଯେମିତି ଆଣ୍ଟିବାୟୋଟିକ୍ ପେନ୍ କିଲର୍ ଏସବୁ ନେଇଯାଉଛନ୍ତି, ସେସବୁ ନେଇ ନ ନେଇକରି ଏଠି ଆସିକରି ଡକ୍ଟରମାନଙ୍କୁ ଦେଖିଲେ ଟିକେ ଭଲ ହେଇଥାନ୍ତା। କିଡ଼ନୀ ରୋଗ ନେ ଯହ ଆକ୍ରାନ୍ତ ହେଉଛନ୍ ଚାଷିଆର ମୂଲିଆ ଶ୍ରେଣୀର ଲୋକେ, ସଚେତନତାର ଅଭାବ ଲାଗିରେ ଇ ସଂଖ୍ୟା ବଢ଼ବାକେ ଲାଗିଛେ। ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଲୋକଙ୍କୁ ସଚେତନ କରବାକେ ଏହାଦେ ଦାବି ହେଉଛେ। ସମ୍ବଲପୁର ବୁର୍ଲାନୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ପହିଲା ପଦମପୁର ଗସ୍ତ, ଝାଡ଼ବନରେ ଆୟୋଜିତ ହୋଇଥିବାର ସଭାରେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11 ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଇତାର ସଙ୍ଗେ ବଡ଼ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍, ମୁଇଁ କଥାନେ ନୁହେଁ ସେ କାମଥି ବିଶ୍ୱାସ କରସି। ପଦମପୁର ନିର୍ବାଚନ ସେମାନେ ଦେଇଥିବାର ପ୍ରତିଶ୍ରୁତି ପୁରା ହେବା, ବର୍ଷେ ଭିତରେ ପଦମପୁରକେ ଜିଲ୍ଲା ମାନ୍ୟତା ମିଳିବା ନେଇ କରି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ହେଲେ ଭୁଲି ଯାଇଛନ୍ ପାଇକମାଲକେ NSC ମାନ୍ୟତା ପ୍ରତିଶ୍ରୁତି। ଅଲଗା ଆଡ଼େ ବର୍ଷେ ଭିତରେ ପଦମପୁରକେ ଜିଲ୍ଲା ମାନ୍ୟତା ଘୋଷଣା ପରେ ଭିନ୍ ଭିନ୍ ଜାଗାନୁ ତେଜୁଛେ ଜିଲ୍ଲା ମାନ୍ୟତା ଦାବି। ପଦମପୁର କନଷ୍ଟିଚୁଏନ୍ସି ପାଇଁ କିଛି ଘୋଷଣା କରିଥିଲି, ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133 KV ସବ୍ଷ୍ଟେସନ୍ ପାଇଁ ଜମି ଆଇଡେଣ୍ଟିଫାଇ ହୋଇସାରିଛି। ମୁଁ କଥା ନୁହେଁ କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟରେ ମୁଁ ଘୋଷଣା କରିଥିଲି, ଏହା 1 ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ଏବେ ଅତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ବରଗଡ଼ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଜାଣିବାକେ ଚାହିଁବି, ଉପନିର୍ବାଚନରେ ପହିଲା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ଯାଇଛନ୍, ଆର୍ ଖାସ୍ କରି ସବୁନୁ ବଡ଼ ଦାବି ଯେନ୍ କଥା ହେଉଥିଲା ପଦମପୁରକେ ଜିଲ୍ଲା ମାନ୍ୟତା ଦାବି, ଲୋକେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ଏ ବାବଦେ କିଛି କହିବେ, ହେଲେ ଫେର୍ ଘାଏ କହିଛନ୍ ବର୍ଷେ ଲାଗ୍ବା, ବର୍ଷେ ଭିତରେ ହେବା ବୋଲିଛନ୍। ତେବେ ଇଟାକେ ନେଇକରି ପଦମପୁରବାସୀ କେନ୍ତା ଦେଖୁଛନ୍? ଦେଖନ୍ ବେଣୁ, ଯେନ୍ ପଦମପୁର ବାଇ ଇଲେକ୍ସନ୍ ଥିଲା ତାର୍ ପରେ ପରେ ମୁଖ୍ୟମନ୍ତ୍ରୀ 3 ମାସ ପରେ ଆଜି ପଦମପୁର ଜିଲ୍ଲାକେ ଗସ୍ତ, ପଦମପୁର ଯେନ୍ ଉପଖଣ୍ଡ ରହିଛେ ବରଗଡ଼ ଜିଲ୍ଲାର ଉପଖଣ୍ଡ ପଦମପୁର ତାହାକେ ଗସ୍ତ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଭିନ୍ ଭିନ୍ ଦାବି ମାନେ କରାଯାଉଥିଲା ତାହାକେ ନେଇକି ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା ପଦମପୁର ଉପନିର୍ବାଚନ ସମୟରେ, ସେ ଦାବିଗୁଡ଼ିକ ପୂରଣ ହେବା ବୋଲିକରି ଲୋକଙ୍କୁ ଆଶା ଓ ବିଶ୍ୱାସ ଦେଇଥିଲେ। କିନ୍ତୁ ଆଜି ବି ଯଦି ଆମେ ଦେଖମା ଭିନ୍ ଭିନ୍ ଜାଗାରେ, ଯେ ପଦମପୁର ଅଞ୍ଚଳର ଯେନ୍ ପାଇକମାଲ ରହିଛି, ଝାରବନ୍ଦ ରହିଛି, ତାର୍ ସାଙ୍ଗେ ସାଙ୍ଗେ ପଦମପୁର, ଏଇ 3 ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ ଏବଂ ସଭା ଓ ସମିତି ମଧ୍ୟ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଭିନ୍ ଭିନ୍ ଜାଗାର ଯେନ୍ ଉଦ୍ଘାଟନ ମାନେ ରହିଥିଲା, ଯେନ୍ ପ୍ରକଳ୍ପ ମାନେ ବାକି ରହିଯାଇଥିଲା ସେଥିରେ ଉଦ୍ଘାଟନ ମାନେ କରିଛନ୍। ତାର୍ ସାଙ୍ଗେ ଆଉ କିଛି ଯେନ୍ ନୂଆ ପ୍ରକଳ୍ପ ଇରିଗେସନ୍ କାର୍ଯ୍ୟକ୍ରମ ଯଦି କହିମା, ଇରିଗେସନ୍ କାର୍ଯ୍ୟକ୍ରମ ସେଟା ବି ମାନେ କରାଯିବା, ଫେର୍ ଶିଳାନ୍ୟାସ ବି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ଆସିଥିଲା ସେ ସମୟରେ ଯେନ୍ ମୁଖ୍ୟ ସମସ୍ୟା ମାନେ ରହିଥିଲା, ଆପଣ ପଦମପୁର ଜିଲ୍ଲା ଘୋଷଣା ଦାବି ଯେନ୍ ଗୋଟେ ବଡ଼ ଆକାରରେ ରହିଥିଲା, ତା ସାଙ୍ଗେ ସାଙ୍ଗେ ଯଦି ଆମେ କହିମା ତାକି ଚାଷୀ ଆନ୍ଦୋଳନ ଯେନ୍ ରହିଥିଲା, ଇନପୁଟ୍ ସବସିଡ଼ି ବଡ଼ ମ୍ୟାଟର ରହିଥିଲା ଚାଷୀମାନଙ୍କ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣ କହିବେ ଯେଉଁ ପାଇକମାଲର NSC ଭିନ୍ ଭିନ୍ ଜାଗାରେ ଯେତେବେଳେ ପାଇକମାଲର NSC ଦାବି କରିବା ଲାଗି ଯେତେବେଳେ ଆନ୍ଦୋଳନ କରାଯାଉଥିଲା ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ସେ ତାକେ ସେଇ ଦିଗକେ ନେଇକରି ମଧ୍ୟ ବିଚାର କରିବୁ। କିନ୍ତୁ ଆଜି ବି ସେ ବିଚାର ଯେତେବେଳେ ପାଇକମାଲରେ ସଭା ହେଉଛେ, ପାଇକମାଲବାସୀ ବି ଆଶା କରୁଥିଲେ, ଆମେ ଦେଖୁଛୁ କି ଯେନ୍ତାକି ପାଖାପାଖି 11 ପ୍ରକଳ୍ପ ଉଦ୍ଘାଟନ କରିଛନ୍ ଆଉ ମାନେ ମୁଖ୍ୟମନ୍ତ୍ରୀ କହିଛନ୍। ତେବେ ସବୁନୁ ବଡ଼ କଥା ହେଉଛି ଯେତେବେଳେ ପାଇକମାଲରେ ସଭା ହେଉଛେ ତ ଜିଲ୍ଲା ମାନ୍ୟତା ଦାବିର କଥା ନାହିଁ, ସେ ପାଇକମାଲକେ NSC ଦାବିର କଥା ବି ଉଠୁଥିଲା, ତ ଇନାକେ ନେଇକି ଲୋକମାନେ କେନ୍ତା ଭାବୁଛନ୍? ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ ନାହିଁ ବୋଲିକରି ଯେନ୍ ସାଧାରଣ ଲୋକମାନେ ରହିଛନ୍ ସେମାନେ କହୁଛନ୍, କାହିଁକିନା ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ଆସିଥିଲା ସେ ସମୟରେ ପାଇକମାଲର ଯେନ୍ NSC ଦାବି, ତା ସାଙ୍ଗେ ଯେଉଁ PHC ଥିଲା, ତାର୍ ସାଙ୍ଗେ ସାଙ୍ଗେ ତାହାକେ CSC କରବା ଲାଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ତାହାକେ ଅର୍ବାନ ସ୍ୱାସ୍ଥ୍ୟ କେନ୍ଦ୍ର କରବା ଲାଗି ଦାବି କରିଥିଲେ। କିନ୍ତୁ ଅର୍ବାନ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି ସେଟା ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍, କିନ୍ତୁ ଯେନ୍ ପାଇକମାଲର ଦାବି ରହିଥିଲା ସେ ପାଇକମାଲର ଦାବି
ଫର୍ମ ନାହିଁ ହେଇପାରିଥିଲ ଆଉ ଏନ୍ଏସି ଦାବି ଜଣାଇଥିଲା ସେଟା ଦାବି ନାହିଁ କି ତାର ସାଙ୍ଗେ ସାଙ୍ଗେ ଆପଣ ଯଦି କହିବେ ଇହାଦେ ବି ଚାଷୀମାନେ ଯେନ୍ ଇନପୁଟ୍ ସବସିଡ଼ିରେ 200 କୋଟି ଟଙ୍କାର ଯେନ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେଟା ବି ଇହାଦେ ଯାକ ତାର ଉପରେ ବି ଲୋକ ଯେନ୍ ରହିଛନ୍ ଯେନ୍ ଚାଷୀମାନେ ଆଶା କରିକି ବିଶ୍ୱାସ କରିକି ରହିଥିଲେ ଯେତେବେଳେ ତାଙ୍କୁ ଭୋଟ୍ ବିଲ୍ ଦେଇଥିଲେ ଆଉ 42,000 ଭୋଟ୍ରେ ଯେତେବେଳେ ବର୍ଷା ସିଂ ବରିଆ ବିଜୟୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ ତ କିନ୍ତୁ କିନ୍ତୁ ଆଜି ବି ସେ ଆଶା କେନ୍ସି ନା କେନ୍ସି ଜାଗାରେ ନିହାତି ଭାବରେ ମନୀଷ ଯେତେବେଳେ ଉପନିର୍ବାଚନ ପରେ ପହିଲା କରି ମୁଖ୍ୟମନ୍ତ୍ରୀ ପଦମପୁରକେ ଯାଇଛନ୍ ଲୋକେ ବହୁତ ଆଶା ବି ରଖିଥିଲେ କି ଆଜି କାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ସେନ୍ତା କିଛି ଘୋଷଣା କରିବା ଆଉ ସେ କଥା ହିଁ ରହିଛନ୍ କି ବର୍ଷେ ଭିତରେ ପଦମପୁରକେ ଜିଲ୍ଲା ମାନ୍ୟତା ଦେବା ବୋଲି ତେବେ ଆଗେ କାଣା ହେଉଛେ ପଦକ୍ଷେପ ସରକାର ନେଉଛନ୍ ଏତା ଉପରେ ନଜର ହେବା ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କର ତମାମ ସୂଚନା ଲାଗି ସରକାରୀ ବାବୁଙ୍କର ଅଜବ ନୀତି ଜମି ଡିମାର୍କେସନ୍ରେ ଉଲ୍ଟା ପାଲ୍ଟା ମାଲିକାନା ଜମି ନୁହେଁ ସେ ଲୋକଙ୍କୁ ସରକାରୀ ଜମି ଦେବାକେ କରୁଛନ୍ ବାଧ୍ୟ ଅଭିଯୋଗ କଲେ ପୁଲିସ ନାଇଁ ଶୁଣବା ଘଟଣାର ତଦନ୍ତ କରି ଜମି ଫେରାଇ ଦେବାକେ ଦାବି ହେଇଛେ ସମ୍ବଲପୁର ସହର ରମେଶ ପାଣ୍ଡେଙ୍କର ଧନକଡ଼ାନେ ଗୋଟେ ଡିସ୍ମିଲ୍ ଜମି ରହିଛେ ପାଖେ ଥିବାର ଆର୍ ଗୋଟେ ଏକର ଜମି ବିକ୍ରି କରୁଥିବାର ବେଲ୍କେ ଇ ତାର ଡିମାର୍କେସନ୍ ଚାଲିଛେ ରମେଶ ପାଣ୍ଡେ ଜମିକେ ଅଲଗା କାହାର ଜମି ଦେଖିକରି ବିକ୍ରି କରିବାର ଉଦ୍ୟମ ଚାଲିଥିବାର ଅଭିଯୋଗ ହେଇଛି ଆର୍ ଏଇ ତହସିଲଦାର ମିଳିମିଶିକରି ଏନ୍ତା କାମ କରୁଥିବାର ଅଭିଯୋଗ ହେଇଛି କୌଡ଼ାରେ ଡିସ୍ମିଲେ ଜାଗା ଥିଲା ଲେକିନ୍ ମୋ ସାଇଡ଼୍ର ପ୍ଲଟିଂ ପ୍ଲଟ୍ର ଡିମାର୍କେସନ୍ କରିଗଲେ ଆର୍ ଆଇ ସଦର 5 ଭୀଷ୍ମ ପ୍ରଧାନ ସେ କାଣ କହିଛନ୍ ମୋ ପ୍ଲଟ୍କୁ ବନ୍ଧ ଆଡ଼ି ଗଭର୍ଣ୍ଣମେଣ୍ଟ ପ୍ଲଟ୍ 390 416 ଦର୍ଶାଉଛନ୍ ଆଉ ମୋତେ ଫୋର୍ସ କରୁଛନ୍ ଏହି ଜାଗା ତୁମେ ନିଅ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକରି ଗଭର୍ଣ୍ଣମେଣ୍ଟ ଜାଗାକୁ ସେ ମୋତେ ସେନୁ ଏନକ୍ରୋଚମେଣ୍ଟରେ ପକଉଛନ୍ ଆଉ ମୋ ଜାଗାକୁ ସୁରେନ୍ଦ୍ର ପ୍ରଧାନ ବୋଲି ଜଣେ 2 ଡିସିମିଲ୍ ଜାଗା କିଣିଛନ୍ ସାଇଟ୍ଟି ତାଙ୍କୁ କବ୍ଜା କରୁଛନ୍ ତହସିଲଦାରକୁ କହିଲେ ତହସିଲଦାର କହୁଛନ୍ ନାଇଁ ବନ୍ଧ ଆଡ଼ି କେମିତି ଜଣାପଡ଼ିବ ତାପରେ ଫେର କହୁଛନ୍ ନାଇଁ ନାଇଁ ତୁମେ ଯାହାନୁ କିଣିଥିଲ 3 ବର୍ଷ ତଳେ ତାକୁ ଡାକ ଆଉ ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଆଡ଼ୁ ଗଞ୍ଜେଇ ଜବତ ଅବକାରୀ ଗୁଇନ୍ଦା ବିଭାଗ ଶାସନ ଟୋଲ୍ଗେଟ୍ନେ ଚେକିଂ ସମୟରେ ଗୋଟେ କାର୍ ସନ୍ଦେହ ଭାବେ ଅଟକ ରଖିଥିଲେ ଗାଡ଼ି ଯାଞ୍ଚ କରିବା ସମୟରେ ଡିକିନୁ ପ୍ରାୟ 1 କ୍ୱିଣ୍ଟାଲ୍ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ ଇତାର ସାଙ୍ଗେ 2 ଜଣ ଗଞ୍ଜେଇ ଚାଲାଣକାରୀ ବି ଗିରଫ ହୋଇଛନ୍ ବୌଦ୍ଧରୁ ଛତିଶଗଡ଼ ଚାଲାଣ ହେଉଥିଲା ଇ ଗଞ୍ଜେଇ ଗଞ୍ଜେଇ ଆନୁମାନିକ ଦାମ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଗାଡ଼ିକେ ମିଶିକରି 15 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ ପ୍ରକୃତିପ୍ରେମୀଙ୍କର ଲାଗି ଖୁସି ଖବର ଡେବ୍ରିଗଡ଼ନେ ହେବା ବ୍ୟାଘ୍ର ଅଭୟାରଣ୍ୟ ଏନ୍ଟିସିଏର ମିଳିଲା ମଞ୍ଜୁରୀ ସୃଷ୍ଟି କରାଯିବା 804 ବର୍ଗ କିଲୋମିଟର ସଂରକ୍ଷିତ ଜଙ୍ଗଲ ବିଧିବଦ୍ଧ ଭାବେ ପାଇବା ବ୍ୟାଘ୍ର ସଂରକ୍ଷ ପ୍ରକଳ୍ପ ମାନ୍ୟତା ସିମିଲିପାଲ ଆର୍ ସାତକୋଶିଆ ପରେ ଓଡ଼ିଶାନେ ହେବାକେ ଯାଉଛି ଆର୍ ଗୋଟିଏ ବ୍ୟାଘ୍ର ଅଭୟାରଣ୍ୟ ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାକେ ବ୍ୟାପିଥିବା ଡେବ୍ରିଗଡ଼ ଅଭୟାରଣ୍ୟ ସଙ୍ଗେ ସରାଇଦାମାକ ଆର୍ ଦେଚୁଆ ସଂରକ୍ଷିତ ଜଙ୍ଗଲକେ ମିଶାଇକରି 804 ବର୍ଗ କିଲୋମିଟର ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯିବା ତେବେ ଏ ବାବଦ ନେଇ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ସମ୍ବଲପୁର ପ୍ରତିନିଧି ମଲ ଭାଇ ମଲ ଜାଣିବାକୁ ଚାହିଁବି କହିବାକୁ ଗଲେ ପରିବେଶ ପ୍ରେମୀଙ୍କ ଲାଗି ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଗୋଟେ ଖୁସି ଖବର ଯେତେବେଳେ ଡେବ୍ରିଗଡ଼ ଅଭୟାରଣ୍ୟକେ ବାଘ୍ର ମାନ୍ୟତା ଯେତେବେଳେ ମିଳିବାକେ ଯାଉଛେ ତେବେ ସବୁନୁ ବଡ଼ କଥା ହେଉଛି ଆମେ ଦେଖୁଥିଲେ କି ଡେବ୍ରିଗଡ଼ କଥା କିଣିକରି ଆଗକୁ ବି ଦାବି ହେଉଥିଲା ତେବେ ଯେତେବେଳେ ଏଇନ ମାନ୍ୟତା କଥା ହେଉଛେ ବିଧିବଦ୍ଧ ଭାବେ କେବେ ଘୋଷଣା ହେବା ତାର ଉପରେ ଦେଖନ୍ତୁ ବେଣୁ ଏଇଟା ଗୋଟେ ଖୁସିର ଖବର ଯେ ଗୋଟେ ଆଡ଼େ ପ୍ରକୃତି ପ୍ରେମୀ ଆଉ ଯେ ପର୍ଯ୍ୟଟକମାନଙ୍କର ଅଛନ୍ତି ୟାଙ୍କ ଲାଗି ଗୋଟେ ପ୍ରକାର ଖୁସିର ଖବର ଯେତେବେଳେ ବାଘ୍ୟ ପ୍ରକଳ୍ପ ଯେନ୍ କରାଯାଇଛି ଯେ ଗୋଟେ ଆଡ଼େ ଯେତେବେଳେ ଏଇଟା ଲାଗି ମଞ୍ଜୁରି ଦେଇଛନ୍ କେନ୍ଦ୍ର ସରକାର କିନ୍ତୁ ଏହାଦେ ରାଜ୍ୟ ସରକାର ଏଇଟା ଲାଗି ବିଜ୍ଞପ୍ତି ଜାରି ପରେ ଯେତେବେଳେ ଘୋଷଣା କରିବେ ସେ ସମୟକେ ସମସ୍ତଙ୍କର ଅପେକ୍ଷା ରହିଛି ତ ସବୁନୁ ବଡ଼ କଥା ଯେତେବେଳେ ଆପଣ ଜାଣିଥିବେ ଯେ 2000 ପୂର୍ବରୁ ଅନେକ ବାଘ ରହିଥିଲେ କିନ୍ତୁ ଏବେ 2017 ଯେନ୍ ଗୋଟେ ବାଘ ରହିଥିଲେ ସେ ଭିତରୁ ଗୋଟେ ବାଘ ଶିକାର କଲା ପରେ ମରିଗଲା ପରେ ଏହାଦେ ବାଘ ସଂଖ୍ୟା ଦେଖମା ଯେ ଡେବ୍ରିଗଡ଼ କେନ ନା କେନ ଗୋଟେ ପ୍ରକାର ଶୂନ ହେଇଛି କିନ୍ତୁ ଗଲା 2022 ବିଲ୍ ଆଉ ଗୋଟେ ବାଘ ଜନ୍ମ ହେଇଛି ଏଇ ସବୁକେ ଦେଖିଲା ପରେ ଏହାଦେ ଦେଖମା ଯେ କେନ୍ଦ୍ର ସରକାର ଗୋଟେ ପ୍ରକାର ବଡ଼ ନିଷ୍ପତ୍ତି ନେଇଛି ଯେ ଏଇଟାକେ ବାଘ୍ୟ ପ୍ରକଳ୍ପ ବା ବାଘ୍ୟ ଅଭୟାରଣ୍ୟ ପ୍ରକଳ୍ପ ଲାଗି ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି ଯେନ୍ଟାକି ନେଇକି ସମ୍ପୂର୍ଣ୍ଣ ମନେ ଖୁସିର ଖବର ଆଉ ଦେଖମା ଯେତେବେଳେ ଯେଉଁ ଡେବ୍ରିଗଡ଼ ରହିଛି ଆପଣ ଦେଖନ୍ତୁ ଡେବ୍ରିଗଡ଼ଟା ପାଖାପାଖି ସମ୍ବଲପୁର ଆଉ ବରଗଡ଼ ଜିଲ୍ଲା ଦୁଇ ମଝି ଲାଗିକି ରହିଛି ପାଖାପାଖି ବନେ ବର୍ଗ ଫୁଟ୍ ଏରିଆ ପୁରା ଡେବ୍ରିଗଡ଼ ରହିଛି ତ ଆମର ସାଙ୍ଗେ ଜଣେ ଅଛନ୍ ପ୍ରକୃତି ପ୍ରେମୀ ତାଙ୍କୁ ଆଲୋଚନା କରିବା କାହିଁ ଲାଗି ଯେତେବେଳେ ଏଇ ଖବରଟା ସାମ୍ନାକୁ ଆସୁଛି କେନ ନା କେନ ସମ୍ପୂର୍ଣ୍ଣ ମନେ ଗୋଟେ ଖୁସି ଲହର ଖେଳୁଛି ଆଜ୍ଞା ଦେଖୁଛୁ ଯେ ଗୋଟେ ପଟେ ଯେନ୍ କୁହାଯାଉଥିଲା ଯେ ଇହାଦେ ଡେବ୍ରିଗଡ଼ ଅଭୟାରଣ୍ୟକେ ଗୋଟେ ପ୍ରକାର
बाघ अटका अना जावा इतना लगे केन्द्र सरकार गोटे प्रकार अनुमति देले न खाली राज्य सरकार विज्ञप्ति प्रकाश कर सारा पर घोषणा हेबार मान्यता पाइबा। हाँ देखुन एटा तो बहुत बड़ गोटे मैंने गुड न्यूज है आमर मानक लगी आउ मान व्याघ्र प्रकल्पटा गोटे जगार हेले तार द्वारा जे केते लोक से उपकृत हे जेनता कि आमर लाइवलीहुड से जगह के नहीं करी जेते लोग रोचन से मानकर जीवन जीविका से बहुत बेटर भी हवा जेते कि बाहर टूरिस्ट मैंने आसबे से माने ताकर संख्याटा भी बढ़वा आउ गोटे नेशनल लेवल रे जदि भारतीय स्तर रे देखा जीवा जे संबलपुर स्थान गोटे बाघ्र माने बाघ प्रकल्प रे इनक्लूड करा गला सेटा आम बहुत गर्वर कथा है आउ प्रकृति प्रेमी गोटे प्रकृति प्रेमी हिसाब रे मुई कहमी जे एटा बहुत गोटे स्वागत योग्य माने पदक्षेप आउ जेन भी सेंट्रल गवर्नमेंट जेनटा के भी मंजूरी दे सारा न आउ बहुत ही भल लगुचे माने खबरटा सानला उतारो पूर्वर जेन गोटे बाघ थी से बाघ के शिकार कला मृत्युवरण कला आ गोटे छुआ जन्म हो सब बाघ जितने रखा गोटे प्रकार मान्यता दी जाए समय के सुरक्षा रहा कथा। हाँ देख बाघ जंगल राजा है से ताके मैंने गोटे बड़ एरिया दरकार जेन कि से तार विचरण करवा तार खाना पीना ये सब जिनके देखिकी आप देखन देवरीगढ़ रे से सब जिनस ऑलरेडी माने अच्छे आमर पाखे पानी पर्याप्त मात्रा रे अच्छे बाघ जेनटा खाइबा से जिनस भी पर्याप्त मात्रा रे अच्छे आउ जंगल पर्याप्त मात्रा रे से न अच्छे आउ रहला सुरक्षा हिसाब रे से पाखापाखी एरिया रे जेन लोक माने रहुचन ताकर सुरक्षा के ध्यान रे रखी करी सरकार करुछंती आज एथारे मां मान को पाए 1,23,00,000 टंका रो सहायता दिया जाउ मोर आशा आपन माने एही टंका रे भल उद्योग सुनाम करे गत थर मु पदमपुर कन्स्टिट्युएन्सी कि घोषणा करी से पाइकमाल प्राइमरी हेल्थ सेंटर को कम्युनिटी सेंटर करा जाए चक्रधार डैम काम आरंभ हो सारी 133/11 केवी सबस्टेशन पाए जमी आइडेंटिफाई हो सारी कथा नुहे काम रे विश्वास करे गत डिसेंबर रे पदरपुर जिला विश्व मु घोषणा करी थीली एहा एक वर्ष मध्यरे निश्चय करा जीवो बाकी सब काम समय रे भीतरे करा जीवो आपन मानन जानती बाय इलेक्शन समय रे मान्यवर केंद्र मंत्री माने एथाकु आसी थीली एवं आपन मानन को रेलवे पैडी प्रोक्योरमेंट क्रॉप इंश्योरेंस केंदुलीफ जीएसटी आदि विश्व रे अनेक प्रतिश्रुति दे थीले प्रभु नरसिंहनाथ को पाखरे मु प्रार्थना करी छी जे माननीय केंद्र मंत्री मानकु से मानको प्रतिश्रुति विषय रे टिके माने मने पखाई दियंतु आपन मानको अंचल रो विकास पाए मु 64 कोटी टंका मंजूर करी गत बाय इलेक्शन समय रे आपन माने मोटे बेटी चिले प्रति पंचायत प्रति एनएसए एवं प्रति वार्ड रो विकास पाएं आपन माने मोटे प्रपोजल दे थी
ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ବିଧି କରି ଏ ଟଙ୍କା ସାଙ୍କ୍ସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ବିଧି କରି ଟଙ୍କା ସାଙ୍କ୍ସନ୍ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଡ଼ା ଥାନା ମୋତିଡିହ ପାଖେ ଅଭାବେନ କାଣ୍ଡ ପୂର୍ବ ଶତ୍ରୁତାକେ ନେଇକରି ପଥରନେ ଛେଚି ଯୁଆନକୁ ନିର୍ଦ୍ଧୁମ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ମୃତକ ହେଉଛନ୍ ମୋତିଡିହ ଇଲାକାର ତୋଲା ନାୟକ। ଅଭିଯୁକ୍ତ ବାବୁଲା ଗିରିଙ୍କୁ ଅଟକ ରଖି ଅତକା ପଚରାଉଚରା କରୁଛେ ପୋଲିସ। ନିଆଁ ଲାଗିକରି ଚଣା ଚାଷ ପାଉଁସ ହେଇଛେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଡ଼ା ବ୍ଲକ ପୁସଲାଡ଼ ଗାଁରେ ଦେଖ୍ବାକେ ମିଳିଛେ ଏନ୍ତା ଅଭାବନୀୟ ଘଟଣା। ଧାନ ଅମଲ ହେବା ପରେ ଚାଷ ଜମିନେ ଭୁସଲାଡ଼ ଗାଁର ବିଦେଶୀ ବେହେରା ସଂକୀର୍ତ୍ତନ ବେହେରା ଦୁର୍ବଳ ହୋଇ ପ୍ରମୁଖ ଚାଷୀମାନେ ଚଣା ଚାଷ କରିଥିଲେ। ତେବେ ନିଆଁ ଲାଗିକରି ସମ୍ପୂର୍ଣ୍ଣ ଚାଷ ଜମି ପାଉଁସ ହେଇଯାଇଛେ। ଖବର ପାଇକରି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିକରି ନିଆଁକେ ଆୟତ କରିଛନ୍। ସଡ଼କ ଦୁର୍ଘଟଣାନେ ଜୁଆନଙ୍କର ମରଣ। କୁଚିଣ୍ଡା ସାପ୍ତାହିକ ବଜାର ରାସ୍ତାନେ ସ୍କୁଟି ଭାରସାମ୍ୟ ହରାଇଥିବାର ବେଲ୍କେ ଦୁର୍ଘଟଣାଗ୍ରସ୍ତ ହେବାର ପରେ ଘଟଣା ଜାଗାନେ ଜୁଆନଙ୍କର ମରଣ ହେଇଛେ। ମୃତକ ଯୁବକ ଜଣକ କୁଚିଣ୍ଡା ଥାନା ୱାର୍ଡ ନମ୍ବର 4 ସୁରଜ ବାଗ। ସୁରଜ ରାସ୍ତାନେ ପୁର୍ଣ୍ଣା ବସ୍ଷ୍ଟାଣ୍ଡକେ ନିଜର ସ୍କୁଟିନେ ଆସୁଥିବାର ସମୟରେ ଭାରସାମ୍ୟ ହରାଇକରି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେ ଜାଗାନେ ତାଙ୍କର ମୁଣ୍ଡେ ଗଭୀର ଆଘାତ ଲାଗିଥିଲା। ସେଥିଲାଗି ଘଟଣା ଜାଗାନେ ତାଙ୍କର ମରଣ ହେଇଛେ। ସମୟ ସରିଛେ। ନୂଆଖାଇ ଏକ୍ସପ୍ରେସ୍ କିନ ଶର୍ମା ଆକି ଦେଖୁଥାନ୍ ଅର୍ଗସ୍ ନ୍ୟୁଜ୍ ଜୁହାର।